ବିଡ଼ାନାସୀ ଅଞ୍ଚଳରେ ଦେଖାଦେଉଥିବା ଜଳବନ୍ଦୀ ସମସ୍ୟାର ହେବ ସ୍ଥାୟୀ ସମାଧାନ। ବିଡ଼ାନାସୀ ବନ୍ଧ ଛକରୁ ଚହଟା ମଧ୍ୟରେ ରହୁଥିବା ଲୋକଙ୍କ ଦୀର୍ଘ ଦିନର ଦାବି ପୂରଣ ହେବ। ପ୍ରତିବର୍ଷ ବର୍ଷା ଦିନେ ଏ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ଦେଖାଦିଏ। ଜଳ ନିଷ୍କାସନ ହୋଇ ନପାରି ଲୋକଙ୍କ ଘରେ ପଶେ, ଫଳରେ ନାନା ଅସୁବିଧାର ସମ୍ମୁଖୀନ ହୁଅନ୍ତି ସ୍ଥାନୀୟ ବାସିନ୍ଦା। ଏହାର ପ୍ରତିକାର ପାଇଁ ଆଜି ବିଡ଼ାନାସୀ ବନ୍ଧ ଛକରୁ ଚହଟା ପର୍ଯ୍ୟନ୍ତ ସରକାରୀ ଜାଗାରେ ହୋଇଥିବା ବେଆଇନ ଘରକୁ ସିଏମ୍ସି ପକ୍ଷରୁ ଉଚ୍ଛେଦ କରାଯାଇଛି। ପରେ ବନ୍ଧ ଛକରୁ ଚହଟା ପର୍ଯ୍ୟନ୍ତ ଏକ ଡ୍ରେନ୍ ନିର୍ମାଣ ହେବ। ଏହି ଡ୍ରେନ୍ ଦେଇ ବର୍ଷା ଜଳ ନିଷ୍କାସନ ହେବ। ନା ନା, ଡ୍ରେନ୍ଟା ନିହାତି ୱେଲକମ୍, କାହିଁକିନା ଡ୍ରେନ୍ଟା ହେଲେ ପାଣି ନିଷ୍କାସନ ହୋଇଯିବ ବୋଲି ଆମେ ଆଶା କରୁଛୁ। ଗ୍ୟାସ୍ ପାଇପ୍ କିମ୍ବା ଆପଣଙ୍କର ଜାଇକା କନେକ୍ସନ୍, ୱାଟର୍ କନେକ୍ସନ୍, ଏଗୁଡ଼ା ସମସ୍ତେ ଯେତେବେଳେ ପାସ୍ କରିବେ, ସବୁ ମାନେ ପ୍ଲଟ୍ ହୋଲ୍ଡର୍ ଯେତେବେଳେ ପାସ୍ କରିବେ, ସେତେବେଳେ ପୁଣି ଡ୍ରେନ୍ଟା ଅକାମ ହୋଇଯିବ। ତେଣୁ ତା ପୂର୍ବରୁ ପ୍ଲଟ୍ କଡ଼େ କଡ଼େ ଗୋଟେ ସର୍ଭିସ୍ ରୋଡ଼୍ଟା ଏସେନ୍ସିଆଲ୍। ଭଲ ହେବ, ସୁବିଧା ହେଲେ ଆହୁରି ଭଲ ହେବ, ପାଣିରୁ ଯେଉଁ ବଞ୍ଚିବା ଟିକେ ଆଉ। ଦୁନିଆ ହଇରାଣ ହେଉଛ, ପାଣି ପାଣି ଆଣ୍ଠେ ପାଣି, ଅଣ୍ଟା ପାଣି ପଡ଼ୁଛି। ଆସି ଗାଡ଼ି ଆସି ପାଣି ଭାଗ କରେ, ଯେଉଁ ମ୍ୟୁନିସିପାଲ୍ ଗାଡ଼ି ପାଣି ଭାଗ କରେ, ସେ ପାଣି ଯାଉନି। ଏଇଟା ହେଲେ ଭଲ ହେବ, ଏଇଟା ଆଉ ଦୁଇ ତିନି ମାସ ସରିଲେ ଭଲ ହୁଅନ୍ତା ଟିକେ, ନାକୁ ବର୍ଷା ପାଇଁ ଇଏ ଟିକେ ବର୍ଷାକୁ ସରିଲେ ଭଲ ଟିକେ ହେବ ଆଉ। ଦୀର୍ଘ ବର୍ଷ ହେଲାଣି ଏ ଅଞ୍ଚଳରେ ପ୍ରାୟ 1500ରୁ ଉର୍ଦ୍ଧ୍ୱ ପରିବାର ରହି ଆସୁଛନ୍ତି। ତେବେ ତାରିଣୀ ବିହାର ଲେନ୍ 1 ଓ 2ରେ ଅନେକ ବାସିନ୍ଦା ପ୍ରତ୍ୟେକ ବର୍ଷ ଜଳବନ୍ଦୀ ସମସ୍ୟା ଭୋଗିଥାନ୍ତି, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ପୂର୍ବରୁ ଆନ୍ଦୋଳନ ଓ ବିକ୍ଷୋଭ ମଧ୍ୟ କରିଛନ୍ତି। ସ୍ଥିତି ପରଖିବା ପରେ ଆଜି ସେଠାରେ ବେଆଇନ ଉଚ୍ଛେଦ କରାଯାଇଛି। ଏହି କାମ ସରିବା ପରେ ବିଡ଼ାନାସୀ ବନ୍ଧ ଛକରୁ ପେଟା ନାଳ ଯାଇ ଏକ ବଡ଼ ଡ୍ରେନ୍ ନିର୍ମାଣ କରାଯିବ ବୋଲି ସିଏମ୍ସି ଡେପୁଟି କମିଶନର କହିଛନ୍ତି। ଲୋକମାନଙ୍କୁ ନୋଟିସ୍ ଦିଆଯାଇଥିଲା ଏବଂ ସେମାନଙ୍କ ପ୍ରେଜେନ୍ସରେ ଆମର ସିଏମ୍ସି ଅମିନ, ତହସିଲ ଅମିନ ଆସିକି ଜଏଣ୍ଟ ଡିମାର୍କେସନ୍ କରିଥିଲେ, ଚିହ୍ନ ଦିଆଯାଇଥିଲା। ଲୋକମାନେ କୋଅପରେଟ୍ କରୁଛନ୍ତି। ଆମର ଡ୍ରେନ୍ ଆଲାଇନମେଣ୍ଟରେ ଯେଉଁ ଯେଉଁ ଘର ଗୁଡ଼ାକ ଆସୁଛି ଆମେ ସେଇଟାକୁ ଅନ୍ ପ୍ରାୟୋରିଟି ଡିମୋଲିସ୍ କରୁଛୁ। ଆଉ ଇମିଡିଏଟ୍ଲି ଆଫ୍ଟର ଡିମୋଲିସନ୍ ଆମର ଡ୍ରେନ୍ କାମ ମଧ୍ୟ ଷ୍ଟାର୍ଟ ହୋଇଯିବ, ସୋ ଦ୍ୟାଟ୍ ଏ ଏରିଆର ଆଉ ଜଳବନ୍ଦୀ ଯେଉଁ ସମସ୍ୟା ଉପୁଜୁଥିଲା ଆଉ ଦେଖାଯିବନି। ବର୍ଷ ବର୍ଷ ଧରି ଲାଗି ରହିଥିବା ଡ୍ରେନେଜ୍ ସମସ୍ୟାର ହେବ ସମାଧାନ। କଟକରୁ ଭିଡ଼ିଓ ଜର୍ନାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।